ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ହିତାଧିକାରୀଙ୍କୁ ଆଉ ଚାରି ମାସ ମିଳିବ ଅତିରିକ୍ତ ଚାଉଳ ଉପକୃତ ହେବେ ନଅ ଲକ୍ଷରୁ ଊର୍ଦ୍ଧ୍ୱ ହିତାଧିକାରୀ ହେଲିକପ୍ଟର ଦୁର୍ଘଟଣାରେ ବାୟୁସେନାର ସମସ୍ତ ଚାରି ଯବାନଙ୍କର ମିଳିଲା ପରିଚୟ ଆଜି ଦିଆଯିବ ଅନ୍ତିମ ବିଦାୟ ଛାତ୍ର କଂଗ୍ରେସ କର୍ମୀଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ପୁଲିସ୍ ବିରୁଦ୍ଧରେ ତିନିଶହ ସାତ ଦଫାରେ ତଦନ୍ତ ହେଉ ନରସିଂହ ମିଶ୍ର କଂଗ୍ରେସ କର୍ମୀଙ୍କୁ ପୁଲିସ୍ ପିଟିବା ଘଟଣାରେ ଚଉଦ ତାରିଖରେ ଏସ୍ପିଙ୍କ ଅଫିସ୍ ଆଗରେ ଧାରଣା ଦେବ କଂଗ୍ରେସ ଶୀତକାଳୀନ ଅଧିବେଶନ ଅଧାରୁ ବନ୍ଦ ନେଇ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ଟିମ୍ ଆସନ୍ତା ପନ୍ଦର ତାରିଖରେ ହେବ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ୍ ଆବେଦନର ଶୁଣାଣି ଏଥର ବି ଫିକା ପଡ଼ିବ ନୂଆବର୍ଷ ହୋଟେଲରେ ହେବନି ସେଲିବ୍ରେସନ୍ ବନ୍ଦ ରହିବ ଜଗାଦର୍ଶନ କଲୋଳ ଦୁଇ ହଜାର ଏକୋଇଶ ଶିଶୁ ମହୋତ୍ସବ ସମାହିତ ଋତୁସ୍ରାବ ସମ୍ପର୍କିତ ଭେଦଭାବ ଓ ଲଜ୍ଜାକୁ ଦୋରାଇବା ପାଇଁ ପିଲାମାନଙ୍କ ଦ୍ୱାରା ଚଳଚ୍ଚିତ୍ର ନିର୍ମାଣ ଆସନ୍ତାକାଲି ଗଞ୍ଜାମ ଯିବେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ଼ ସାଇବର ଠକ ଜାଲରେ କ୍ରାଇମ୍ବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଫ୍ରଡ଼୍ ମେସେଜରେ ମାଗିଲେ ଅଠାନବେ ହଜାର ଟଙ୍କା ଓଡ଼ିଶାରେ ଜୱଦ କ୍ଷତିଗ୍ରସ୍ତରେ ଆକଳନ କରିବେ କେନ୍ଦ୍ରୀୟ ଟିମ୍ ମୋଦିଙ୍କୁ ନବୀନଙ୍କ ଚିଠି ପିଏମ୍ଏାଇର ଫନି ପ୍ରଭାବିତଙ୍କୁ ତୁରନ୍ତ ମିଳୁବା ସଗୃହ ନିଯୁକ୍ତି ଉପଯୋଗୀ ତାଲିମ କାର୍ଯ୍ୟକ୍ରମ ସୁଦକ୍ଷ ମାଧ୍ୟମରେ ପୂରଣ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷକ ଯୁବକ ଯୁବତୀଙ୍କ ଚାକିରୀ ସ୍ୱପ୍ନ ଉଜୁଡ଼ା ସଂସାରକୁ ନୂଆ କରି ଗଢ଼ିବାକୁ କୁଟ୍ ଦେଇଥିଲେ ସାତ ଦିନ ସମୟ ଏହି ସମୟ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଏକାନ୍ତରେ ରହିଲେ ହେଲେ ଏଯାଏ ମିଳିଲାନି ଉଭୟଙ୍କ ମନ ଜନ୍ମମାଟି ଅଭିମୁଖେ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଲିସ୍ ବିଭାଗରେ ଶହେ ଚଉରାଳିଶ ଜଣ ସ୍ନାତକଙ୍କୁ ନିଯୁକ୍ତି ଦିଆଯିବ ଏନେଇ ବରିଷ୍ଠ ଆଇପିଏସ୍ ଅଧିକାର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି ବିଧାୟକ ରବିନାରାୟଣ ପାତ୍ର ଅସୁସ୍ଥ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ରାଜ୍ୟରେ ଆସନ୍ତା ତେଇଶରୁ ଏକତିରିଶ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ ବଡ଼ଦିନ ଓ ଧାନକଟା ଛୁଟି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ ହାଡ଼କୋର୍ ମହିଳା ମାଓବାଦୀ କମଲେଶ୍ୱର ମରେଇଙ୍କ ଆତ୍ମସମର୍ପଣ ନବରଙ୍ଗପୁର ଟ୍ରେନ୍ରେ ଆପଣ ନେଇପାରିବେନି ଅଧିକ ଓଜନର ଜିନିଷ ଅଧିକ ନେଲେ ଦେବାକୁ ପଡ଼ିବ ଅତିରିକ୍ତ ଭଡ଼ା ଦିଲ୍ଲୀରେ ପୁଣି ଚିହ୍ନଟ ହେଲା ଓମିକ୍ରାନ୍ ଭେରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ରୋଗୀ ଦେଶରେ ମୋଟ୍ ସଂଖ୍ୟା ତେତିଶକୁ ବୃଦ୍ଧି ପୁଣି ଲକ୍ଡାଉନ୍ ମୁହାଁ ଦେଶ ମମତାଙ୍କ ମହିଳା କାର୍ଡ଼ ଗୋଆରେ ମହିଳାଙ୍କୁ ମାସକୁ ପାଞ୍ଚ ହଜାର ଟଙ୍କା ଦେବା ପାଇଁ ଘୋଷଣା କଲେ ତୃଣମୂଳ କଂଗ୍ରେସ ଭାରତକୁ ପଛର ପକାଇ ୱାର୍ଲ୍ଡ ଟେଷ୍ଟ ଚାମ୍ପିୟନ୍ସିପ୍ ପଏଣ୍ଟ ଟେବୁଲ୍ରେ ଟପ୍ ଥ୍ରୀରେ ଅଷ୍ଟ୍ରେଲିଆ ଏବେ ବାହାରୁଛି ସତ ଦୁଇ ହଜାର ଉଣେଇଶ ବିଶ୍ୱକପ୍ ଟିମ୍ ଚୟନକୁ ନେଇ ଖୁସି ନଥିଲେ ରବିଶାସ୍ତ୍ରୀ